ଅଭିଯାମ.କମ୍ ୟୁଟ୍ୟୁବ୍ ଚ୍ୟାନେଲ୍ ପରିସରକୁ ମୁଁ ଆକାଶବାଣୀ ଉଦ୍ଘୋଷିକା, ମଞ୍ଚ ଉପସ୍ଥାପିକା, କଣ୍ଠଶିଳ୍ପୀ, ଲେଖିକା ଓ ଅଧ୍ୟାପିକା ଶ୍ରୀମତୀ ବନ୍ଦନା ମିଶ୍ର ସୁସ୍ୱାଗତ ତଥା ଶୁଭ ଅଭିନନ୍ଦନ ଜଣାଉଛି। ହଁ ଦର୍ଶକ ବନ୍ଧୁ, ଏଇ ଘୋର କଳିକାଳରେ ନାମ ସଂକୀର୍ତ୍ତନ ହିଁ ନବଧା ଭକ୍ତି ମଧ୍ୟରେ ସାର। ତା ମଧ୍ୟରେ ଆଧ୍ୟାତ୍ମିକ ରସ ଆସ୍ୱାଦନ କରିବା ନିମନ୍ତେ ପଞ୍ଚସଖା ଯୁଗୀୟ କବି ବଳରାମ ଦାସଙ୍କ ଲକ୍ଷ୍ମୀ ପୁରାଣ ଯେପରି ସମାଜ ସଂସ୍କାରକ ଉଦ୍ଦେଶ୍ୟରେ ଆଧ୍ୟାତ୍ମିକ ଦିଗରେ ପ୍ରଚାରିତ ହୋଇଥିଲା, ସେହିଭଳି ଆଜି ଆମର ପ୍ରୟାସ ହେଉଛି ଟୀକା ଗୋବିନ୍ଦଚନ୍ଦ୍ରର ରଚୟିତା ବିପ୍ର ଯୋଗେନ୍ଦ୍ର ଦୈବଜ୍ଞଙ୍କ ଚତୁର୍ଥ ଭାଗ। ତାହେଲେ ଆସନ୍ତୁ ଶ୍ରବଣ କରିବା ବିପ୍ର ଯୋଗେନ୍ଦ୍ର ଦୈବଜ୍ଞଙ୍କ ଚତୁର୍ଥ ଭାଗ। ଅପୁତ୍ରିକ ନାରୀ ସ୍ନାନକୁ ଗଲେ ତୁଠ ନିର୍ମଳ ନୋହଇ। ଅପୁତ୍ରିକ ନାରୀ ସୂର୍ଯ୍ୟଙ୍କୁ ଚାହିଁଲେ ସୂର୍ଯ୍ୟପାତ କଲା ଗଇରେ କୁମର, ସୂର୍ଯ୍ୟପାତ କଲା ଗଇ। ଅପୁତ୍ରିକ ନାରୀ ଦେଉଳକୁ ଗଲେ ଦେଉଳେ ଦିଅଁ ଲୁଚଇ। ଅପୁତ୍ରିକ ନାରୀ ମୁଖ ଚାହିଁ ଦେଲେ କାମନା ପୂର୍ଣ୍ଣ ନୋହଇ ରେ କୁମର, କାମନା ପୂର୍ଣ୍ଣ ନୋହଇ। ଅପୁତ୍ରିକ ନାରୀ ଯେ ସ୍ଥାନେ ବସଇ ସେ ସ୍ଥାନ ମରୁ ବୋଲାଇ। ଅପୁତ୍ରିକ ନାରୀ ଯେ ଡାଳେ ବସଇ ସେ ଡାଳ ଛିଡ଼ି ପଡ଼ଇ ରେ କୁମର, ସେ ଡାଳ ଛିଡ଼ି ପଡ଼ଇ। ଅପୁତ୍ରିକ ନାରୀ ପିତୃ ଶ୍ରାଦ୍ଧ ଦେଲେ ପିତୃଲୋକ ନ ଆସଇ। ଅପୁତ୍ରିକ ନାରୀ ଯେ ଦାଣ୍ଡେ ଚାଲିଲେ ବସୁଧା ତାକୁ